ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ ଏବଂ ମୋର ସାଙ୍ଗସାଥୀମାନେ। ଆପଣମାନେ ବହୁତ ସାରା ଗଣମାଧ୍ୟମରେ ଦେଖି ସାରିଥିବେଣି ଯେ ଆମ କ୍ୟାପିଟାଲ ଦିଲ୍ଲୀରେ ଏଇ ଜିହାଦୀ ପଠାଣମାନେ କୋଉଭଳି ବିସ୍ଫୋରଣ କରିଛନ୍ତି ଏବଂ ବହୁତ ସାରା ନିରୀହ ଲୋକମାନଙ୍କର ନୃଶଂସ ଭାବରେ ପ୍ରାଣ ନେଇଛନ୍ତି। ଏ କଥା କହିବାର କାରଣ ଯେ ଆଜି ସକାଳୁ ସକାଳୁ ମୁଁ ବଜାରକୁ ଯାଇଥିଲି ଏବଂ ବଜାରରେ ଦେଖିଲି କି କିଛିଟା ଗଣମାଧ୍ୟମ ପ୍ରତିନିଧି ଆସିଛନ୍ତି ତାଳଚୁଆକୁ, ଯେ ଦିଲ୍ଲୀର ଘଟଣାକୁ ନେଇ ତାଳଚୁଆ ମେରାଇନ୍ ପୋଲିସ କେତେ ଆକ୍ଟିଭ ସେଗୁଡ଼ିକୁ ଦେଖିବାକୁ। କିନ୍ତୁ ଆସି ସେମାନେ ପୋଲିସର ଚାଟୁକାରିତା କରିବାକୁ ଲାଗିଲେ, କାହିଁକି ନା ଏଠି ତାଳଚୁଆ ମେରାଇନ୍ ପୋଲିସ ଷ୍ଟେସନରୁ କିଛି ଦୂରରେ ସାଧାରଣ ଲୋକମାନେ ପୋଲିସଙ୍କ ଅତ୍ୟାଚାରରେ ଶାନ୍ତିରେ ରହିପାରୁନାହାନ୍ତି। ଏଠି ପୋଲିସ କ'ଣ ପଇଁତରା ମାରିବ? ଏବଂ ଆସି କି ପ୍ରକାରର ଚାଟୁକାରିତା କରିଛନ୍ତି ନ୍ୟୁଜ୍ ରିପୋର୍ଟର ବାବୁ, ସେଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ଓଡ଼ିଶା ଅଛି, ସାରା ଦେଶ ମଧ୍ୟ ହାଇ ଆଲର୍ଟରେ ଅଛି। ତାଳଚୁଆ ମେରାଇନ୍ ପୋଲିସ ମଧ୍ୟ ହାଇ ଆଲର୍ଟରେ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। ତାଳଚୁଆ ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। କାହିଁ ମୋ ଘର ତ ଏଇଠି, ମୁଁ କାହିଁ ଦେଖିବାକୁ ପାଉନି ଯେ ପୋଲିସର କେମିତି ଆକ୍ଟିଭନେସ୍ ଆଉ ଆକ୍ଟିଭ ରହିବା, ସେଟା କାହିଁ ମୋ ଆଖିରେ ଦେଖାଯାଉନି। କାହିଁକିନା ଯେତେବେଳେ ଦେଖିବ ପୋଲିସ ମାନେ ନାକରେ ସୋରିଷ ତେଲ ଦେଇ ଘୁଙ୍ଗୁଡ଼ି ମାରୁଥିବେ ଥାନାରେ, ଏଠି ସାଧାରଣ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି।